ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ମାଡ଼ି ଆସୁଛି ଘୋର ବିପଦ। ବିଶ୍ୱକୁ ବର୍ତ୍ତମାନ କରୋନା ମହାମାରୀ କବଳିତ କରି ରଖିଥିବା ସମୟରେ ଏମିତି କିଛି ସୂଚନା ଦେଉଛି ଜଗା, ଯାହା ସାରା ବିଶ୍ୱ ଉପରେ ଆସୁଛି ବଡ଼ ବିପଦ। ସପ୍ତାହକ ମଧ୍ୟରେ ତିନି ଥର ବିଭ୍ରାଟ ରଚିଲା, ଯାହାଫଳରେ ପୁଣି ଚିରିଲା ପତିତ ପାବନ ବାନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି ଏସ୍ଏଲ୍ ଟିଭି ଓଡ଼ିଆ। ତ ଫ୍ରେଣ୍ଡ ଆସନ୍ତୁ ନଜର ପକାଇବା ଆଜିର ଏହି ବଡ଼ ଖବର ଉପରେ। କରୋନା ଯୋଗୁଁ ମଣିଷ ତ ମଣିଷ, ପୃଥିବୀ କି ପାଳୁଥିବା ଦିଅ ଦେବତା ବି ବର୍ତ୍ତି ପାରି ନାହାନ୍ତି। ଅତି ତୀବ୍ର ବେଗରେ ବ୍ୟାପୁଥିବା କରୋନା ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି ସରକାର ସମସ୍ତ ମନ୍ଦିର ମସଜିଦକୁ ବନ୍ଦ କରିଦେଇଛନ୍ତି। ଏଣୁ ଓଡ଼ିଆଙ୍କ ମୌଡ଼ମଣି ପ୍ରଭୁ ଜଗନ୍ନାଥ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେବା ବନ୍ଦ କରିଦେଇଛନ୍ତି। ଗହଳି ଯୋଗୁଁ ରୋଗ ବ୍ୟାପିବା ସମ୍ଭାବନା ଥିବାରୁ ପ୍ରଶାସନ ଓ ସରକାରଙ୍କ ମିଳିତ ଉଦ୍ୟମରେ ଏବେ ଜଗା ଦର୍ଶନ ବନ୍ଦ ରହିଛି। କେବଳ ପୋଲିସ ଓ ସେବାୟତଙ୍କୁ ହିଁ ମନ୍ଦିର ଭିତରକୁ ପ୍ରବେଶ ନିୟମ ରହିଛି। ତେବେ ଏଭଳି ବିପଦ ଅବସ୍ଥାରେ ଶ୍ରୀମନ୍ଦିର ନୀଳଚକ୍ରରେ ଉଡୁଥିବା ପତିତ ପାବନ ବାନାରେ ସପ୍ତାହକ ମଧ୍ୟରେ ତିନି ଥର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରବେଶ କଟକଣାରେ ପ୍ରଥମ ଦିନ ବାନାରେ ହଠାତ୍ ଗଣ୍ଠି ପଡ଼ିଯାଇଥିଲା, ଫଳରେ ବାନା ଉଡ଼ି ପାରି ନଥିଲା। ତା ପରଦିନ ଦୀପ ନିଆଁରେ ମାନସିକ ବାନା ଜଳି ଯାଇଥିଲା, ଏହାକୁ ନେଇ ଚର୍ଚ୍ଚା ଥମି ନଥିଲା ବେଳେ ଏବେ ପୁଣି ଥରେ ବାନା ଚିରି ଯାଇଥିବା ନେଇ ସୂଚନା ମିଳିଛି। ଏ ନେଇ ବିଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କହୁଛନ୍ତି, କିଏ ଏହାକୁ ଅଶୁଭ କହୁଥିବା ବେଳେ ଆଉ କିଏ ଦୁର୍ଘଟଣା କହିଛି। ପତିତ ପାବନ ବାନା ସହ ହେଉଥିବା ଏହି ଘଟଣା ସମ୍ପର୍କରେ ସୂଚନା ସେବକ କହିଛନ୍ତି ଯେ ଏତେ ଉଚ୍ଚତାରେ ବାନା ଉଡ଼ୁଥିବାରୁ ଚିରିବା ସ୍ୱାଭାବିକ, ଏହାକୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ, ବିଶ୍ୱରେ କିଛି ଅମଙ୍ଗଳ ହେବନି ବୋଲି ସେ କହିଛନ୍ତି। କିନ୍ତୁ ତଥାପି ଦର୍ଶକମାନେ ଏବଂ ଶ୍ରଦ୍ଧାଳୁମାନେ ଅତି ରୂପରେ ଆତଙ୍କିତ ହୋଇ ରହିଛନ୍ତି। କ'ଣ ସପ୍ତାହକ ମଧ୍ୟରେ ତିନି ସୂଚନା ଦେବାରେ କ'ଣ ରହିଛି ଜଗାର ଉଦ୍ଦେଶ୍ୟ? ତ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କୁ ସେବାୟତମାନେ ସାନ୍ତ୍ୱନା ଦେଇଛନ୍ତି। ତ ଫ୍ରେଣ୍ଡ ଆଶା କରୁଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଏହି ଖବର ସମ୍ପୂର୍ଣ୍ଣ ତଥ୍ୟଟିକୁ ବୁଝିପାରିଥିବେ। ତ ଫ୍ରେଣ୍ଡ ଦେଖା ହେବା।